ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ବାଇ ବିଶ୍ୱଜିତକୁ। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? କ ନବକୃଷ୍ଣ ଚୌଧୁରୀ, ଖ ହରେକୃଷ୍ଣ ମହତାବ, ଗ ବିଶ୍ୱନାଥ ଦାସ, ଘ ବିଜୁ ପଟ୍ଟନାୟକ। ସଠିକ୍ ଉତ୍ତରଟି ହେଉଛି ହରେକୃଷ୍ଣ ମହତାବ। ଦ୍ୱିତୀୟ କୋଶ୍ଚିନ୍, ରାମାୟଣରେ ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? ରାମାୟଣରେ ରାଜା ଦଶରଥଙ୍କର କେତୋଟି ରାଣୀ ଥିଲେ? କ ଦୁଇଟି, ଖ ତିନୋଟି, ଗ ଚାରିଟି, ଘ ଗୋଟିଏ। ସଠିକ୍ ଉତ୍ତରଟି ହେଉଛି ତିନୋଟି। 3 ନମ୍ବର ପ୍ରଶ୍ନ, କବି ସମ୍ରାଟ ବୋଲି କାହାକୁ କୁହାଯାଏ? କବି ସମ୍ରାଟ ବୋଲି କାହାକୁ କୁହାଯାଏ? କ ବଳଦେବ ରଥ, ଖ ରାଧାନାଥ ରାୟ, ଗ ଉପେନ୍ଦ୍ର ଭଞ୍ଜ, ଘ ଜଗନ୍ନାଥ ଦାସ। ସଠିକ୍ ଉତ୍ତରଟି ହେଉଛି ଉପେନ୍ଦ୍ର ଭଞ୍ଜ। 4 ନମ୍ବର ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା କିଏ? କ ଗୋପବନ୍ଧୁ ଦାସ, ଖ ନରୋତ୍ତମ ଦାସ, ଗ ଜୟଦେବ, ଘ ବିଦ୍ୟାପତି। ସଠିକ୍ ଉତ୍ତରଟି ହେଉଛି ଗ ଜୟଦେବ। 5 ନମ୍ବର ପ୍ରଶ୍ନ, ଭୁବନେଶ୍ୱର ପୂର୍ବେ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? ଭୁବନେଶ୍ୱର ପୂର୍ବେ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? କ କଟକ, ଖ ରାଉରକେଲା, ଗ ପୁରୀ, ଘ ଯାଜପୁର। ସଠିକ୍ ଉତ୍ତରଟି ହେଉଛି କ କଟକ। 6 ନମ୍ବର ପ୍ରଶ୍ନ, ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? କ 30, ଖ 32, ଗ 28, ଘ 29। ସଠିକ୍ ଉତ୍ତରଟି ହେଲା କ 30। 7 ନମ୍ବର ପ୍ରଶ୍ନ, କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି? କ ଗଞ୍ଜାମ, ଖ ମୟୂରଭଞ୍ଜ, ଗ ସୋନପୁର, ଘ ବୌଦ୍ଧ। ସଠିକ୍ ଉତ୍ତରଟି ହେଲା ଖ ମୟୂରଭଞ୍ଜ। ସେହିପରି ଜନସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି? 8 ନମ୍ବର ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ଓଡ଼ିଶାର ବୃହତ୍ତମ ଜିଲ୍ଲା କେଉଁଠି? କ ବରଗଡ଼, ଖ ଯାଜପୁର, ଗ କେଉଁଝର, ଘ ଗଞ୍ଜାମ। ସଠିକ୍ ଉତ୍ତରଟି ହେଉଛି ଘ ଗଞ୍ଜାମ। 9 ନମ୍ବର ପ୍ରଶ୍ନ, କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି? କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ତିଆରି ହୋଇଛି? କ ବ୍ରାହ୍ମଣୀ, ଖ ବୈତରଣୀ, ଗ ଖରସ୍ରୋତା, ଘ ମହାନଦୀ। ସଠିକ୍ ଉତ୍ତରଟି ହେଉଛି ଘ ମହାନଦୀ। 10 ନମ୍ବର ଏବଂ ଶେଷ ପ୍ରଶ୍ନ, ରାମାୟଣରେ ରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ? ଆପଣମାନେ ସମସ୍ତେ ଏହାକୁ ଜାଣିଛନ୍ତି, ଗୋଟେ ସାଧାରଣ ପ୍ରଶ୍ନ। ରାମାୟଣରେ ରାମ କେତେ ବର୍ଷ ପାଇଁ ବନବାସ ଯାଇଥିଲେ? କ 12 ବର୍ଷ, ଖ 13 ବର୍ଷ, ଗ 14 ବର୍ଷ, ଘ 15 ବର୍ଷ। ସଠିକ୍ ଉତ୍ତରଟି ହେଉଛି ଗ 14 ବର୍ଷ।